ଭୂତକୋଠି ସାଜିଛି ଆସିକା କଲେଜ ଛକରେ ଥିବା ସୂତାକଳ। ଗେଟ୍ରେ ଜଙ୍କ ଲଗା ତାଲା, ଭିତରର ଅବସ୍ଥା ଅତି ଦୟନୀୟ। ଭଙ୍ଗା କଳ କବ୍ଜା, କାନ୍ଥରେ ମାଡ଼ିଯାଇଥିବା ଗଛ ଆଉ ଜଙ୍ଗଲୀ ପରିବେଶ କହିଦେଉଛି ମିଲ୍ର ଶୋଚନୀୟ ସ୍ଥିତି। ଅଞ୍ଚଳର ବିକାଶ ଓ ଲୋକଙ୍କ ଆର୍ଥିକ ବିକାଶ ପାଇଁ 1987ରେ ସ୍ଥାପିତ ହୋଇଥିବା ଏହି ମିଲ୍ ଆଜି ଲୋକଙ୍କ ପାଇଁ ସତେ ଯେମିତି ଇତିହାସ ପାଲଟି ଯାଇଛି। ଆଉ ଏ ଦେଖନ୍ତୁ ମିଲ୍ରେ କାମ କରୁଥିବା ଶ୍ରମିକଙ୍କ ଏବେର ଅବସ୍ଥା। ରୋଜଗାର ହରାଇ ଏବେ କିଏ ପଥର ଫୁଟାଉଛି, କିଏ ଛେଳି ଚରାଉଛି, ତ ଆଉ କିଏ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛି। ବାତ୍ୟା ପରଠୁ ସୂତାକଳ ବନ୍ଦ ହୋଇଯିବା ଯୋଗୁଁ ମୁଁ ବାଧ୍ୟ ହୋଇ ସୁରତ ଗଲି। ସୁରତରେ କାମ କରି ମୋ ଦେହ ଖରାପ ହେବା ଯୋଗୁଁ ମୁଁ ବାଧ୍ୟ ହୋଇ ଆଉ ଗାଁକୁ ରିଟର୍ନ ହେଇଗଲି। ଆଉ ଆମ ଲୋକାଲ ଇଣ୍ଡଷ୍ଟ୍ରି ଚାଲୁଥିଲେ ଭଲ ହୋଇଥାନ୍ତା, 5-6 ହଜାର ଲୋକ ଉପକୃତ ହୋଇଥାନ୍ତେ। କମ୍ପାନୀ ଭାଗିଗଲା ଆଗରୁ ମାଲିକ ଆଉ ଚଲେଇଲାନି, ଆଉ କେତେ ପଇସା ଆମର ଅଛି ସେଟା ମିଳୁନି କି ମାଲିକ କମ୍ପାନୀ ଚଲଉନି। ଗାଡ଼ ଖଣ୍ଡେ ଜଗିଛନ୍ତି କମ୍ପାନୀଟାକୁ, ଆଉ ଅଫିସର କେତେଟା ଅଛନ୍ତି ହାଜିରି ପକଉଛନ୍ତି ଡେଲି। ଆମେ ନେବର ମାନେ ଆକା ଏଲାବୁ ନାହିଁ କମ୍ପାନୀ ଭିତରକୁ, ସେଥିପାଇଁ ଟିକେ ବହୁତ ହଇରାଣରେ ଚଳୁଛୁ। ଘର ଦ୍ୱାର ଟିକେ ନାହିଁ କି କିଛି ନାହିଁ, ପିଲା ଛୁଆ ଚଳିବାଟା ଅସୁବିଧା ହଉଛି, ଖାଇବାଟା ପିଇବାଟା ଅସୁବିଧା ହଉଛି, ବାହାରେ କାମ ଧାମ ବି ସବୁଦିନ ମିଳୁନି ଠିକ ଭାବରେ, ସେଥିପାଇଁ ଟିକେ ବହୁତ ଇଏ ନାଉଛି ଆଉ। 1987ରେ ମିଲ୍ରେ ପ୍ରଥମ ଉତ୍ପାଦନ ହୋଇ ବ୍ୟବସାୟ ଆରମ୍ଭ ହେଲା, ତେବେ ପରିଚାଳନାଗତ ତ୍ରୁଟି କାରଣରୁ କ୍ରମାଗତ କ୍ଷତି ହେବାରୁ ମିଲ୍ରେ ପଡ଼ିଲା ତାଲା। ରୀତିମତ ଶ୍ରମିକମାନଙ୍କ ବିକ୍ଷୋଭ ଓ ଧାରଣା, ରାସ୍ତାରୋକ ଯୋଗୁଁ ସରକାର ବାଧ୍ୟ ହୋଇ ଘରୋଇ ମାଲିକାନାକୁ ଦେଇଦେଲେ, ତଥାପି ସୁଧୁରିଲାନି ଅଚଳାବସ୍ଥା। କମ୍ପାନୀ ଦ୍ୱାରା କଟାଯାଇଥିବା ଇପିଏଫ୍ ଟଙ୍କା ଏବେ ଯାଏ ଶ୍ରମିକ ପାଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ମିଲ୍ ବନ୍ଦ ହେବା ନେଇ ସରକାରୀ ସ୍ତରରେ କିଛି ଖବର ନଥିବା ବେଳେ ଘରୋଇ କମ୍ପାନୀ କେବଳ ଗେଟ୍ରେ ଜଗୁଆଳି ଜଗାଇ କାମ ସାରିଦେଇଛି। ଏ ନେଇ ପ୍ରତିକ୍ରିୟା ରଖିଛନ୍ତି ଉପଜିଲ୍ଲାପାଳ। ସୂତାକଳ ବନ୍ଦ ହୋଇଯିବା କଥାଟା ପ୍ରକାଶ୍ୟରେ ଅର୍ଡ଼ର ହେଲା ନା ମୁଁ ବି ଏବେ ଆପଣଙ୍କଠୁ ଶୁଣୁଛି, ମୁଁ ତନଖି କରି ଦେଖିବି, ଏପର୍ଯ୍ୟନ୍ତ ମୋତେ ସେମିତି କିଛି କାଗଜପତ୍ର ମୁଁ ପାଇନାହିଁ। ଇଟ୍ ଇଜ୍ ସିଓର ଯାହାର ପଇସା ଯିଏ ଡିପୋଜିଟ୍ କରିଛନ୍ତି ତା'ର ଗୋଟେ ଟୋକନ୍ ଅଛି, ଯାହାର ରେଜିଷ୍ଟ୍ରେସନ୍ ବା ସ୍ଲିପ୍ ଗୋଟେ ରହୁଛି, ଆକାଉଣ୍ଟରେ ବି ଡିପୋଜିଟ୍ ହେଲାବେଳେ କାଟଲଗ୍ ବା ରେଜିଷ୍ଟର ମେଣ୍ଟେନ୍ କରୁଛନ୍ତି, ତାକୁ କ୍ଲେମ୍ କରିକି ପ୍ରତ୍ୟେକ ଇଣ୍ଡିଭିଜୁଆଲ୍ ତାଙ୍କର ପଇସାକୁ କେହି ନ୍ୟାର୍ଯ୍ୟ ଦାବି ହେବେନି, ସମସ୍ତେ ତାଙ୍କର ପ୍ରାପ୍ୟ ପାଇବେ। ଆଜ୍ଞା।